ପୂର୍ବ ସରକାରର ବିଫଳତା ପାଇଁ ଆଜି ଭଗରାଇ ବ୍ଲକରୁ ଓଡ଼ିଶା ମାନଚିତ୍ରରୁ ଶଙ୍ଖା ମେଦିନୀ ଗାଁ ଓଡ଼ିଶା ମାନଚିତ୍ରରୁ ଲିଭି ଯାଉଛି, ଆଉ ଭଗରାଇ ମାନଚିତ୍ରରୁ ମଧ୍ୟ ଶଙ୍ଖା ମେଦିନୀ ଗାଁ ପଶ୍ଚିମବଙ୍ଗରେ ସାମିଲ ହୋଇଯାଇଛି। କାହିଁକି ଆଜି ଆମେ ପ୍ରସଙ୍ଗକୁ ରଖିଛୁ ନା, ଯେତେବେଳେ 1927 ମସିହା ପାଖରୁ 1980 ମସିହା ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ତରଫରୁ ଭଗରାଇ ବ୍ଲକର ଶଙ୍ଖା ମେଦିନୀ ଗ୍ରାମର ଗ୍ରାମବାସୀମାନଙ୍କୁ ମୌଳିକ ସୁବିଧା ଦିଆଯାଉଥିଲା, ସେମାନଙ୍କ ପାଖରୁ ସରକାର ଟିକସ ନେଉଥିଲେ ଏବଂ ସରକାର ସେଠାରେ ସେମାନଙ୍କୁ ମୌଳିକ ସୁବିଧା ମଧ୍ୟ ଯୋଗାଇ ଦେଉଥିଲେ। ଯଦି ଆମେ ମୌଳିକ ସୁବିଧା କଥା କହିବା, ତାହେଲେ ଗ୍ରାମର ପିଲାଙ୍କ ପାଠ ପଢ଼ିବା ପାଇଁ ବିଦ୍ୟାଳୟ ଯୋଗାଇଛନ୍ତି, ଗ୍ରାମର ଚଳପ୍ରଚଳନ ଲୋକଙ୍କ ପାଇଁ ରାସ୍ତାଘାଟ ତିଆରି କରିଛନ୍ତି, ତା ସତ୍ତ୍ୱେ ଗାଁର ଆଲୋକୀକରଣ, ଗାଁରେ ପାନୀୟ ଜଳ ବ୍ୟବସ୍ଥା, ଏଭଳି ଭାବରେ ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। କିନ୍ତୁ ଯେତେବେଳେ 1927 ମସିହା ପାଖରୁ 1980 ମସିହା ପର୍ଯ୍ୟନ୍ତ ସରକାର ଶଙ୍ଖା ମେଦିନୀ ଗାଁରୁ ଓଡ଼ିଶା ସରକାର ଟିକସ ନେଉଥିଲେ, ଆଉ 1980 ମସିହା ପାଖରୁ ଏପର୍ଯ୍ୟନ୍ତ ଟିକଟ ନେବା ବନ୍ଦ କରିଦେଇଛନ୍ତି, ତ ସେଥିପାଇଁ ଶଙ୍ଖା ମେଦିନୀ ଗ୍ରାମର ଗ୍ରାମବାସୀମାନେ ଅସନ୍ତୋଷ ହୋଇ ଓଡ଼ିଶା ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ି ପଶ୍ଚିମବଙ୍ଗ ରାମନଗର ବ୍ଲକରେ ପଶ୍ଚିମବଙ୍ଗରେ ସାମିଲ ହୋଇଯାଇଛନ୍ତି। କାହିଁକି ନା ଯେତେବେଳେ ଶଙ୍ଖା ମେଦିନୀ ଗ୍ରାମର ଗ୍ରାମବାସୀମାନେ ତାଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ଉଚ୍ଚ ଶିକ୍ଷିତ କରିବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ତାଙ୍କୁ ଜାତିଗତ ପ୍ରମାଣପତ୍ର ଆବଶ୍ୟକ ରହିଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିଛି, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଆବଶ୍ୟକ ରହିଛି, ସେହି ସମୟରେ ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କୁ ଜାତିଗତ ପ୍ରମାଣ ଠାରୁ ଆରମ୍ଭ କରି ରେସିଡେଣ୍ଟ ସାର୍ଟିଫିକେଟ୍ ପର୍ଯ୍ୟନ୍ତ ସବୁଥିରୁ ବନ୍ଦ କରାଯାଇଥିଲା। କାହିଁକି ନା ଓଡ଼ିଶା ସରକାର ଶଙ୍ଖା ମେଦିନୀ ଗାଁରୁ ଯେହେତୁ ଟିକସ ନେଉନାହାନ୍ତି, ତ ସେଥିପାଇଁ ସେମାନଙ୍କୁ ଜାତିଗତ ପ୍ରମାଣପତ୍ର ମିଳୁନାହିଁ କି ରେସିଡେଣ୍ଟ ସାର୍ଟିଫିକେଟ୍ ମିଳୁନାହିଁ। ତ ଏଠି ଆମେ କହିବା, 1980 ମସିହା ପାଖରୁ ଯେଉଁ ବନ୍ଦ ହୋଇ ରହିଥିଲା, ତାପରେ 1980ରୁ 89 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ କଂଗ୍ରେସ ସରକାର ଗଢ଼ିଥିଲା। ତାପରେ ପରେ 1990 ମସିହାରୁ ଆରମ୍ଭ କରି 1995 ମସିହା ପର୍ଯ୍ୟନ୍ତ ବିଜୁ ବାବୁଙ୍କ ଜନତା ଦଳ ଓଡ଼ିଶାରେ ସରକାର ଗଠନ କରିଥିଲା। ଏହା ପରେ ପରେ ଯଦି ଆମେ କହିବା, 95ରୁ ପୁଣି 99 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିଥିଲା। ଯଦି ଆମେ କହିବା, ତାହେଲେ ଏଠି ଶଙ୍ଖା ମେଦିନୀ ଗାଁ ପଶ୍ଚିମବଙ୍ଗକୁ ଚାଲିଯିବା ପଛରେ ମଧ୍ୟ କଂଗ୍ରେସର ହାତ ରହିଛି। କାହିଁକି ନା 1980 ମସିହା ପାଖରୁ ଓଡ଼ିଶାରେ ଲଗାତାର 99 ମସିହା ପର୍ଯ୍ୟନ୍ତ କଂଗ୍ରେସ ଶାସନ କରୁଥିଲା। କିନ୍ତୁ ତା ମଧ୍ୟରେ ଯଦି ଆମେ କହିବା, ଜନତା ଦଳ, ବିଜୁ ବାବୁଙ୍କ ଜନତା ଦଳ 5 ବର୍ଷ କ୍ଷମତାକୁ ଆସିଥିଲା, ତ ସିଏ ତାଙ୍କର ବି ମଧ୍ୟ ବିଫଳତାକୁ ଆମେ କହିବା। ତାପରେ ପରେ କ'ଣ ହେଲା? ଓଡ଼ିଶାକୁ ଆସିଲେ ବିଜୁ ବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକ। ସିଏ ଗଠନ କ'ଣ କଲେ? ବିଜୁ ଜନତା ଦଳ। ବିଜୁ ଜନତା ଦଳ 2020 ମସିହା ପାଖରୁ ଆରମ୍ଭ କରି 2024 ମସିହା ପର୍ଯ୍ୟନ୍ତ ଶାସନ କରିଲା, ଆଉ ଶଙ୍ଖା ମେଦିନୀ ଗାଁକୁ ଆଣି ଭଗରାଇ ସୀମାରେ ମିଶାଇ ପାରିଲେ ନାହିଁ କି ଓଡ଼ିଶା ମାନଚିତ୍ରରେ ମିଶାଇବା ପାଇଁ ଚେଷ୍ଟା ମଧ୍ୟ କରିଲେ ନାହିଁ। କିନ୍ତୁ ଯଦି ଆମେ କହିବା, କେବଳ ବିଜେଡି ସରକାରର ବିଫଳତା ପାଇଁ ଆଜି ଶଙ୍ଖା ମେଦିନୀ ଗାଁ ପଶ୍ଚିମବଙ୍ଗରେ ସାମିଲ ହୋଇଯାଇଛି। ତେଣୁ କୋଉଠି ନା କୋଉଠି ଯୋଉ ବିଜେଡି ସରକାର ଆଉ କଂଗ୍ରେସ ସରକାର ପାଇଁ ଶଙ୍ଖା ମେଦିନୀ ଗାଁ ପଶ୍ଚିମବଙ୍ଗରେ ସାମିଲ ହୋଇଛି। ତ ୟାର ଯଦି ଇତିହାସ ଆମେ ଖୋଜିବା, ଇତିହାସ ବାବଦରେ ମୁଁ ଆପଣଙ୍କୁ ସବିସତ୍ୟ ତଥ୍ୟ ବର୍ଣ୍ଣନା କଲି, ଆଉ ଆପଣମାନେ ଭଲ ଭାବରେ ଦେଖନ୍ତୁ କେଉଁ ସରକାରଙ୍କ ଅମଳରେ ଏସବୁ ଘଟଣା ଘଟିଯାଇଛି। ଯଦି ଆମେ କହିବା ଯେ ବିଜୁ ଜନତା ଦଳର ବର୍ତ୍ତମାନ ରହିଛନ୍ତି ଭଗରାଇ ବ୍ଲକର ବିଧାୟକ ଗୌତମ ବୁଦ୍ଧ ଦାସ, ସିଏ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ ଶଙ୍ଖା ମେଦିନୀ ଗାଁକୁ କେମିତି ଆଣି ଭଗରାଇ ମାନଚିତ୍ରରେ ମିଶାଇବେ, ଭଗରାଇ ବ୍ଲକରେ ସାମିଲ କରିବେ, ଓଡ଼ିଶା ମାନଚିତ୍ରରେ ସାମିଲ କରିବେ। ସେ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ତାଙ୍କର ଚେଷ୍ଟା ବହୁତ ଏବଂ ଭାବନା ମଧ୍ୟ ବହୁତ। ସେ ଯେଉଁଟା ଇଚ୍ଛା କରନ୍ତି, ସେଇଟା କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। କିନ୍ତୁ ଗୌତମ ବୁଦ୍ଧ ବାବୁ ଭୁଲି ଯାଉଛନ୍ତି ଯେ ଇଏ ତାଙ୍କର 24 ବର୍ଷ ସରକାରର ବିଫଳତା ପାଇଁ ଶଙ୍ଖା ମେଦିନୀ ଗାଁ ଆଜି ଭଗରାଇ ମାନଚିତ୍ରରେ କି କିମ୍ବା ଓଡ଼ିଶା ମାନଚିତ୍ରରେ ମିଶି ପାରିନାହିଁ, ଏହା ପଛର ବିଜେଡ଼ି ସରକାର ହିଁ ଦାୟୀ ଆଉ କଂଗ୍ରେସ, ପୂର୍ବତନ କଂଗ୍ରେସ ସରକାର ମଧ୍ୟ ଦାୟୀ। କିନ୍ତୁ ଆପଣ ଚେଷ୍ଟା କରୁଛନ୍ତି, ଏଥିପାଇଁ ଆପଣଙ୍କୁ ଭୋଗରାଇବାସୀ ଧନ୍ୟବାଦ ମଧ୍ୟ ଦେଉଛନ୍ତି ଯେ ଜଣେ ଆପଣ ବର୍ତ୍ତମାନ ବିରୋଧୀ ଦଳର ବିଧାୟକ ହୋଇ ମଧ୍ୟ, ବିଜେପି ଓଡ଼ିଶାରେ ବିଜେପି ସରକାର ରହିଥିଲେ ମଧ୍ୟ ଆପଣ ବିଜେପି ସରକାରଙ୍କ ପାଖରେ ଉପସ୍ଥାପନା ମଧ୍ୟ କରୁଛନ୍ତି ଏବଂ ଶଙ୍ଖା ମେଦିନୀ ଗାଁକୁ ଭୋଗରାଇ ବ୍ଲକ ଏବଂ ଓଡ଼ିଶା ମାନଚିତ୍ରରେ ମିଶାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯଦି ଆମେ କହିବା, ଇଏ ହେଉଛି ନବୀନ ପଟ୍ଟନାୟକଙ୍କ 24 ବର୍ଷ ସରକାରଙ୍କର ବିଫଳତା ପାଇଁ ଶଙ୍ଖା ମେଦିନୀ ଗାଁ ଆଜି ପଶ୍ଚିମବଙ୍ଗରେ ସାମିଲ ହୋଇଯାଇଛି। କାହିଁକି ନା ତାଙ୍କ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେବ ଯୋଗୁଁ, ଆଗାମୀ ଦିନରେ ପିଲାଙ୍କ ଭବିଷ୍ୟତ ଆଉ ଅନ୍ଧାର ନ ହେଉ ଯୋଗୁଁ ସେଥିପାଇଁ ସେମାନେ ପଶ୍ଚିମବଙ୍ଗରେ ସାମିଲ ହୋଇଛନ୍ତି। କିନ୍ତୁ ୟା ପଛରେ 24 ବର୍ଷ